एवरीवन वेलकम टू माय चैनल। तो ये मुझे बाहरी गलि विकास कॉलेज लगी जेने कि ड्रामा होन के आसुचन पदमपुर रु आम जगन्नाथ सर टीम तो से मत डाक तो मुझे बाहरी गलि गांधी छक वेटिंग अच्छे मुझे जल्दी जल्दी जाऊँचे यहाँ मैंने प्रायत लालपरी होकर तो चलो देखमा से काणा काणा करुचन किए आसीचन जे सो तो फाइनाली इटा आम पहुँची गलुन बरगड़ विकास गेस्ट रूम के जेने कि दिस टाइप मैंने एंता टाइप गेस्ट रूम थी चार्टा बेड लगे आउटा एंता थी सियाड़े से मैडम बसीचन सोनाली ना से भी पदमपुर कि गोटे स्कूल रे टीचर अच्छा आउ तारे आसिक बसिक इटा टी डिस्कस कर दूसन के सर्ट थी पाए इटा सका सका भस ओवर दूचे मैंने उठून सर तो से बोली गुड मॉर्निंग आठ मैंने से आमर ड्रामाटा थी गांधी छक से बाबद ग्रुप कर दे मैंने तीन टा ग्रुप थी से ग्रुप ग्रुप होने तो देख इटा जगन्नाथ सर आर्टिस्ट मैंने सरलापुर बाकी मान गा चलुचे जेने के सैड रे बसीचे आनु देखुचु स्टेज रिहर्सल पर हवा यहाँ जो सासुन सर कहीं बोले मुई से दिन एका पहुँची थी मत फोन करी और सडन मत स्क्रिप्ट देते करवार लगी तो सेटा मैंने मुझे टोटल जिनिसटा बुझ्वार लगे ट्राए करी आईटा हूँ विकास पड़िया मान य खेलाकुली कण कण करसन जहा जा तो भितर किए जिते मुई तो भितर ना देखी थी भितर बहुत सारा मानने रूम मैंने बहुत सारा क्लास मैंने
ବହୁତ ବଢ଼ିଆ ମାନେ ବିକାଶ ବୋଲେ ତ ବିକାଶ ହିଁ ହେଲା, ସବୁ ଜିନିଷର ବିକାଶ ହେଇଥିଲା। ତାପରେ ଏଇଟା ଆମେ ଷ୍ଟେଜ୍ ରିହର୍ସଲ୍ ଲାଗି ସମସ୍ତେ ବାହାରୁଛୁ, ଆଉ ଏଇନା ଦେଖୁନ୍ ଏଇଟା ଷ୍ଟେଜ୍ ରିହର୍ସଲ୍ ଯାଉଛୁ। ଏଇଟା ଆର୍ଟିଷ୍ଟ ମାନେ ଆମର ସମସ୍ତେ ବହୁତ ବଢ଼ିଆ କରୁଥିଲେ, ଆଉ ଫାର୍ଷ୍ଟ ଟାଇମ୍ ସମସ୍ତଙ୍କର ସାଙ୍ଗେ ମିଶିଲି ତ ବହୁତ ଭଲ ଲାଗ୍ଲା। ଏମାନଙ୍କର ମାନେ କାଁ କହିସନ୍ କି ଟିମ୍ର ନାଁ ବୋଧେ ଲୁ ଟିମନ୍, ମୁଇଁ ତ ନାଇଁ ଜାଣି ଠିକ୍ସେ କେନ୍ଜେ ବୋଲେ ମୁଇଁ ଗଲି ସେଦିନ, ଆଉ ମୁଇଁ ମାନେ କାହା ସାଙ୍ଗେ କଥା ବି ନାଇଁ ହେଇପାରିଲି। ମୋତେ ଯାଉନ୍ ସାର୍ ଖାଲି ହଁ କେନ୍ତା ଅଛ କାଣ ବୋଲିକିନା ପଚାରିଲେ, ଆଉ ତାପରେ କହିଲେ ଯେ ନାଇଁ ଏଥିରେ ଗୋଟେ ଛୋଟିଆ ସିନ୍ଟେ ଅଛି ତମେ କର। ତାପରେ ସ୍କ୍ରିପ୍ଟ ଦେଇଦେଲେ ମୁଁ ସେଥିରେ ଘାଣ୍ଟି ହେଇଗଲି, ତାପରେ ରିହର୍ସଲ୍ ଲାଗି ଏଇଟା ହେଇଗଲି। ତ ମୁଇଁ ସେମାନଙ୍କ ସାଙ୍ଗେ କାହା ସାଙ୍ଗେ ବେଶୀ କଥା ବି ହେଇନପାରିଲି, ଆଉ ଦେଖା ଥିଲା। ଆଉ ଏଇଟା ଷ୍ଟେଜ୍ ରିହର୍ସଲ୍ ଦେଖୁନ୍ ମାନେ ଷ୍ଟେଜ୍ର ସାମ୍ନେ ଏଇଟା ମାନେ ଫୁଟବଲ୍ର ବ୍ୟାଡ଼ମିଣ୍ଟନ୍ ସବୁଥିର ସୁବିଧା କରାହେଇଥିଲା, ଯେନେକି ଯଦି କେନ୍ସି ମାନେ ଫଙ୍କସନ୍ ହେଲା ବେଲେ ସେନେ ବସିକି ଦେଖି ବି ପାର୍ବେ, ଆଉ ଯଦି ନାଇଁ ହେଲା ବେଲେ ସେନେ ବସିକି ଖେଲି ବି ପାର୍ବେ। ତ ଏଇଟା ଆମର ଷ୍ଟେଜ୍ ରିହର୍ସଲ୍ ଚାଲିଛି, ଆଉ ମୁଁ ଏଇଟା ଏଇ ଭିଡ଼ିଓଟାକେ ଅପଲୋଡ଼୍ କରବାର୍ ଲାଗି ଏନ୍ତା ଏକା ଭଏସ୍ ଦେଇଦେଉଛେ, ସୋ କିଛି ମାଇଣ୍ଡ ନା କରିବେ। ଖାଲି ଜାଣୁନ ଏତିକି ଯେ ମୁଇଁ କେନେ କାଣା ଗଲି ଏତିକି ମାନେ ଅପଡ଼େଟ୍ଟେ, ଆଉ ଏଇଟା ଆସୁଛନ୍ ସମସ୍ତେ, କେଶ ସାର୍ ବି ଅଛନ୍, ଜଗନ୍ନାଥ ସାର୍ ଅଛନ୍, ତାପରେ ଏଇଟା ମୁଇଁ ଅଛେ। ଏଇଟା ଷ୍ଟେଜ୍ ରିହର୍ସଲ୍ ସାରିକି ଆସୁଛୁ ପ୍ଲେ କରବାର୍ ଲାଗି, ଆଉ ଏଇଟା ଉପରକେ ଚଢ଼ି ଚଢ଼ି ମୁଇଁ ଥକି ଯାଇଥିସି। ଆଉ ଦେଖୁନ୍ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ ସେୟାର୍ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତାପରେ ଏଇଟା ପହଞ୍ଚିଲା ପରେ ଆମେ ରେଡ଼ି ହେଇଯିବୁ। ଏଇଟା ହେଉଛି ମୋର ଲୁକ୍, ମାନେ ଛୁଆର ମାଆର ଗେଟଅପ୍ ଥିଲା, ଯେମିତି ଛୋଟ ଛୁଆ ଥିଲା ତାର ମାଆର ଗେଟଅପ୍ଟା ଥିଲା, ଆଉ ସିଆଡ଼େ ମ୍ୟାଡ଼ାମ୍ ବି ରେଡ଼ି ହେଇଗଲେନ ତାଙ୍କର ହିସାବରେ। ତାପରେ ଏଇଟା ଏଇନୁ ଆମେ ଯାଇସୁଁ ପ୍ଲେ କରସୁଁ, ତାପରେ ଆମେ ଫୋନ୍ରେ ଭିଡ଼ିଓ ଏକା ନାଇଁ କରିପାରସି, ମାନେ ଫୋନ୍ଟା ସବୁ ସାଇଲେଣ୍ଟ କରାଇଥିସି। ତ ଫାଇନାଲି ଏତିକି ଥିଲା, ଡ୍ରାମାର ନାଁ ଥିଲା ଗାନ୍ଧୀ ଛକ, ଜଗନ୍ନାଥ ଟିମ୍ ଜଗନ୍ନାଥ ସାର୍ଙ୍କର ଟିମ୍, ଆଉ ଏଇଟା ହେଉଛନ୍ ଆମର ଗାନ୍ଧୀ ବୁଢ଼ା ବିକାଶ ଭାଇ, ଗାନ୍ଧୀ ବୁଢ଼ା ଜିବ୍ଲମ ଅଛନ୍। ତାପରେ ଇଆଡ଼େ ଅଛନ୍ ଜଗନ୍ନାଥ ସାର୍, ସାଇଡ଼୍ରେ ଅଛନ୍ କେଶ ସାର୍, ଆଉ ଏଇଟା ଆମର ଡ୍ରାମା ଏଇନେ ଖତମ ହେଇଗଲା। ତାପରେ ବିକାଶ ବାଲେଙ୍କ ସାଙ୍ଗେ ଏଇ ଫଟୋଟେ ହେଇଦେଲି, ଆଉ ଏଇଟା ସାର୍ଙ୍କ ସାଙ୍ଗେ ଫଟୋ, ଗ୍ରୁପ୍ ଫଟୋ ସବୁ ହେଇଗଲା। ଆଉ ଭିଡ଼ିଓଟା ଜଲ୍ଦି ଜଲ୍ଦି ଫିକ୍ବାର୍ ଲାଗି ବୋଲିକି ମୁଇଁ ତାର୍ମାନେ ଏନ୍ତା ଏକା ଭଏସ୍ ଦେଇଦେଉଛେ, ସୋ ଡୋଣ୍ଟ ମାଇଣ୍ଡ, ଆଡ଼ଜଷ୍ଟ କରିଂ ଟିକେ ଆଗେ, ଆହୁରି ମାନେ ସୁଟିଂର ଭିଡ଼ିଓ ମାନେ ଆଣବାର୍ ଲାଗି ହେଇଥିଲେ ବୋଲିକି ନା ଏଇ ଭିଡ଼ିଓଟାକେ ଜଲ୍ଦି ଅପଲୋଡ଼୍ କରିଦେଉଛେ। ଥ୍ୟାଙ୍କ ୟୁ ସୋ ମଚ୍ ଆପଣମାନେ ମୋର ଭିଡ଼ିଓ ଦେଖିଲେ।